ଅଡ଼ଶପୁରରେ ଏବେ ଜୋର ଜୋରରେ ଚାଲିଛି ଚେନ୍ ଛିଡ଼ାଛିଡ଼ି। ଅଡ଼ଶପୁରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରାସ୍ତା ଏବେ ବିପଦଜନକ। ଆଖି ଆଗରେ ଛିଡ଼ାଇ ଦେଲେ ସୁନା ଚେନ୍, ଝିଅଟି ଟାଣି ହୋଇ ଏକ ହାଇବା ଆଗକୁ ପଡ଼ିଗଲା, କିନ୍ତୁ ଅଳ୍ପକେ ଜୀବନ ବଞ୍ଚିଯାଇଛି। ବାରମ୍ବାର ଏହି ଦୃଶ୍ୟ ଭୟଙ୍କର, ଯାହା ଜୀବନକୁ ଜମ ମୁହଁରେ ଡାକୁଛି। ଏହା ଦେଖି ଅଣଦେଖା କରୁଛି ପ୍ରଶାସନ। ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ହେବା ସହ ଚୋରି ମଧ୍ୟ ହେଉଛି। ଅଣହେଳା ରାସ୍ତାରେ ଅସୁରକ୍ଷିତ ଜୀବନ, ତେବେ ଏ ନେଇ କୌଣସି ଚିନ୍ତା କରୁନାହାନ୍ତି ନେତା କି ପୋଲିସ। ଏହି ଚୋର ଦୁହେଁ ବାଇକ୍ରେ ଆସିଲେ ଆଉ ଘୋଷାଳି ନେଇଗଲେ, ଏମିତି ଆସୁଛନ୍ତି ଆଉ ଟାଣି ଓଟାରି ନେଉଛନ୍ତି। ଏଥିରେ ଲାଭ କାହାର, ଭାଗ କାହାର? ଆପଣ ଦିଅନ୍ତୁ ଉତ୍ତର। କେବେ ସୁରକ୍ଷିତ ହେବ ଏହି ଡେଟ୍ ରୁ? ଅଡ଼ଶପୁରରୁ କ୍ରିଷ୍ଣାଙ୍କ ରିପୋର୍ଟ, ଓ ନ୍ୟୁଜ୍।